ରାଜ୍ୟସଭାରେ ସୁଜିତଙ୍କ ଶପଥ ଗ୍ରହଣ। ରାଜ୍ୟସଭା ସାଂସଦ ଭାବେ ସୁଜିତ କୁମାର ଦ୍ୱିତୀୟ ଥର ଶପଥ ଗ୍ରହଣ କରିଛନ୍ତି। ଉପନିର୍ବାଚନରେ ବିଜୟୀ ସୁଜିତଙ୍କୁ ସୋମବାର ପୂର୍ବାହ୍ନରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଶପଥ ପାଠ କରାଇଥିଲେ। ଓଡ଼ିଆ ଭାଷାରେ ସେ ଶପଥ ନେଇଥିଲେ। ସୁଜିତଙ୍କ ଶପଥ ପରେ ରାଜ୍ୟସଭାରେ ଓଡ଼ିଶାରୁ ବିଜେପି ସାଂସଦ ସଂଖ୍ୟା 3କୁ ବୃଦ୍ଧି ପାଇଛି। 2026 ଅପ୍ରିଲ 2 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। ଓଡ଼ିଶା କୋଟାରୁ ସୁଜିତଙ୍କ ସହ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ସାଂସଦ ମମତା ମହନ୍ତ ବିଜେପିର ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ 2004 2008 ମଧ୍ୟରେ ରାଜ୍ୟସଭାରେ ବିଜେପିର 3 ଜଣ ସାଂସଦ ରହିଥିଲେ। ଏହି ସମୟରେ ବିଜେପି କୋଟାରୁ ସୁରେନ୍ଦ୍ର ଲାଟ, ରୁଦ୍ର ନାରାୟଣ ପାଣି, ଛତ୍ରପାଲ ସିଂ ଲୋଧା ପ୍ରତିନିଧିତ୍ୱ କରିଥିଲେ। 13 ଡିସେମ୍ବର 2005ରେ ସାଂସଦ ପଦରୁ ଛତ୍ରପାଲଙ୍କ ବହିଷ୍କାର ପରେ 2006ରେ ଅନୁଷ୍ଠିତ ଉପନିର୍ବାଚନରେ ଭାଗୀରଥି ମାଝୀ ବିଜେପି ଟିକଟରେ ବିଜୟୀ ହୋଇ ରାଜ୍ୟସଭା ଯାଇଥିଲେ। ଗତ ସେପ୍ଟେମ୍ବର 6ରେ ଉଭୟ ରାଜ୍ୟସଭା ସାଂସଦ ପଦ ଓ ବିଜେଡିର ପ୍ରାଥମିକ ସଦସ୍ୟତାରୁ ସୁଜିତ କୁମାର ଇସ୍ତଫା ଦେଇଥିଲେ। ସୁଜିତଙ୍କ ଶପଥ ଗ୍ରହଣ ପରେ ବିଜେଡି ରାଜନୀତିରେ ତାତି ବଢ଼ିଛି। ପରବର୍ତ୍ତୀ ସାଂସଦ କିଏ ବିଜେଡି ଛାଡ଼ିବେ, ସେ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ସୋମବାର ରାଜ୍ୟସଭା ଉପନିର୍ବାଚନରେ ବିଜୟୀ ରୀତାଭଦ୍ରା ବାନାର୍ଜୀ, ରେଖା ଶର୍ମା, ରାୟଗା କ୍ରିଷ୍ଣାୟା, ମସ୍ତାନ ରାଓ, ଯାଦବ ଭିଧା ସୋନା ସତୀଶ ବାବୁ ପ୍ରମୁଖ ଶପଥ ଗ୍ରହଣ କରିଥିଲେ। ଚର୍ଚ୍ଚା ଟିଭି, ଧନ୍ୟବାଦ, ଭୁବନେଶ୍ୱରରୁ।